ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ନଳକୂପରୁ ଅନବରତ ଝରୁଛି ପାଣି, ବର୍ଷ ତମାମ 24 ଘଣ୍ଟା ଝରୁଛି ସ୍ୱଚ୍ଛ ପାଣି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ପାଟିକୋଟା ଗାଁରେ। ଗାଁରେ 2000ରୁ ଅଧିକ ଲୋକ ବାସ କରନ୍ତି ଆଉ ସମସ୍ତଙ୍କ ଜଳକଷ୍ଟ ମେଣ୍ଟାଇ ଥାଏ ଏହି ଆଶ୍ଚର୍ଯ୍ୟଜନକ ନଳକୂପ। ପାଟିକୋଟା ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ଏହି ନଳକୂପରୁ ଦିନ ରାତି 24 ଘଣ୍ଟା ଝରିଥାଏ ନିର୍ମଳ ଝର ଆଉ ଦିନ ରାତି ପାଣି ଝରୁଥିବାରୁ ଏହା ନିକଟରୁ ନାଳଖୋଳି ଗ୍ରାମବାସୀ ନିଜ ଜମିକୁ ପାଣି ମଡ଼ାଉଛନ୍ତି। ଏ ପାଣି ୱେଷ୍ଟ ହେଉଛି ବୋଲେ ଆମେ କେତେ ଏଇରା ନ ମାରିକି ପଡ଼ୁଛି କାହିଁକି ବୋଲେ ଆମେ କେତେ ଚେଷ୍ଟା କଲୁ ବନ୍ଦ କରିବା ପାଇଁ, ହେଲେ ବି ଏଇଟା ବନ୍ଦ ହେଇନି। ଏ ପାଣି ଏ ରାସ୍ତାରୁ ଏମିତି ବାଟେ ଆମକୁ କରିଲୁ, ଗାଁ ସମସ୍ତେ କରିଲେ ବାଟେ ସେ ନାଳରୁ ଚାଷ ପାଇଁ ପାଣି ୟୁଜ୍ ହେଉଛି। ପାଣି ଆମେ ନଷ୍ଟ କରିବାକୁ ଇଚ୍ଛା ନାହିଁ ଯେ, ଆଉ କେଉଁଠି ଟିକେ ଏଇଠି ଟ୍ୟାଙ୍କ କ'ଣ ବାନ୍ଧିଲେ ଭଲ ହେଇଥାନ୍ତା ବୋଲି ଆମ ଗାଁ ଲୋକ ସମସ୍ତେ ଚାହୁଁଛନ୍ତି। ଏ ପାଣି ଟିକେ ଟ୍ୟାଙ୍କ ଭଳିଆ ଖୋଲିକି ଆମେ ବାହାର କଲାବେଳୁ ପାଣି ଆସିଲା ପରେ, ନହେଲେ ବନ୍ଦ କଲାବେଳୁ ବନ୍ଦ ହେଲା ପରେ ସୁବିଧା କଲେ ଆହୁରି ବେଶୀ ଭଲ ଥାଆନ୍ତା ବୋଲି ଆମେ ଭାବୁଛୁ। ସମସ୍ୟା କ'ଣ ନାହିଁ, ଏ ବୋରୱେଲ୍ ହେଲାଠୁ ଆମକୁ ଭଲ ଅଛି, ସମସ୍ୟା କ'ଣ ହେଇନି। ଏ ବୋରୱେଲ୍ ପାଣି ଆମେ ସରୁଛୁ, ସମସ୍ତେ ସରୁଛୁ, ବୋରୱେଲ୍ ପାଇପ୍ ସରୁଛନ୍ତି, ସେତେ ଭିତରେ ଅସୁବିଧା କ'ଣ ନାହିଁ। ଗାଁର ଜଳକଷ୍ଟ ଦୂର କରୁଛି ଏଇ ନଳକୂପ। ଖରାଦିନେ ଗାଁର ନାଳ ପୋଖରୀ ଶୁଖିଯାଉଥିବା ବେଳେ ଅନ୍ୟ ନଳକୂପରୁ ପାଣି ବାହାରିନି, କିନ୍ତୁ ଏହି ନଳକୂପରୁ ଦିନ ରାତି 24 ଘଣ୍ଟା ପାଣି ଝରିଥାଏ ଆଉ ଜଳ ପିଇଲେ କୌଣସି ସଂକ୍ରାମକ ରୋଗ ହୁଏନି କିମ୍ବା ଥଣ୍ଡା କାଶ ହୁଏନି ବୋଲି ଗ୍ରାମବାସୀଙ୍କର ବିଶ୍ୱାସ ରହିଛି। ଆମକୁ ସରକାର ତୋର ଆମକୁ ଗୋଟେ ଟ୍ୟାଙ୍କ ଗୋଟେ ଦରକାର, ପାଣି ୱେଷ୍ଟ ହେଉଛି, ପିଇବା ପାଣିରେ କିଛି ଅସୁବିଧା ନାହିଁ ଆଜ୍ଞା, ଜନ୍ମ ହେବ ପିଲେ ଛୁଆ ମଧ୍ୟ ପିଇଲେ କିଛି ଅସୁବିଧା ନାହିଁ, ବଢ଼ିଆ ହେଇଛି ପାଣି। ଆମକୁ ମେନ୍ ପାଣି ୱେଷ୍ଟ ହେଉଛି, ଆମକୁ ଟ୍ୟାଙ୍କ ଦରକାର। ବୋରୱେଲ୍ ହେଲାଠାରୁ ଆମ ଗାଁକୁ ପାଣି ପିଇବା ପାଇଁ ଅସୁବିଧା କିଛି ନାହିଁ ଆଜ୍ଞା। ବର୍ଷ ତମାମ ନଳକୂପରୁ ଅନବରତ ଝରୁଛି ପାଣି, ଦୂର କରୁଛି 2000 ଲୋକଙ୍କ ଜଳ କଷ୍ଟ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।